ଓଡ଼ିଶାରେ ହେବ ସର୍ବଭାରତୀୟ ପୋଲିସ ଡିଜି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଉପସ୍ଥିତ ରହିବେ ସମସ୍ତ ରାଜ୍ୟର ପୋଲିସ ଡିଜିଙ୍କ ସହ ଅର୍ଦ୍ଧସାମରିକ ବାହିନୀର ମୁଖ୍ୟ, ସୀମା ଓ ଅନ୍ତରୀଣ ସୁରକ୍ଷା, ମାଓବାଦୀ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ହେବ ମାନସ ମନ୍ଥନ। ନଭେମ୍ବର 29ରୁ ଆରମ୍ଭ ହେବ ତିନି ଦିନିଆ ଡିଜିପି ସମ୍ମିଳନୀ। ବିଭିନ୍ନ ପ୍ରସଙ୍ଗକୁ ନେଇ ପାଖାପାଖି 12ଟି ସେସନରେ ହେବ ଆଲୋଚନା। ନିଜେ ଗୃହମନ୍ତ୍ରୀ ଅମିତ ଶାହା ତିନି ଦିନ ଓଡ଼ିଶାରେ ରହି ସମସ୍ତ ସେସନରେ ଯୋଗ ଦେବେ। ବିଶେଷ କରି ଆତଙ୍କବାଦ ତଥା ସୀମା ସୁରକ୍ଷା, ଅନ୍ତରୀଣ ସୁରକ୍ଷା, ଯେମିତିକି ମାଓ ସମସ୍ୟା, ଅନୁପ୍ରବେଶକାରୀ ସମସ୍ୟା ଉପରେ ହେବ ଆଲୋଚନା। 2026 ସୁଦ୍ଧା ଭାରତକୁ ମାଓ ମୁକ୍ତ କରିବାକୁ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର। ତେଣୁ ଟାର୍ଗେଟ କିଭଳି ହାସଲ ହେବ ସେ ନେଇ ସମୀକ୍ଷା କରାଯିବ। ସେହିପରି ବଢ଼ୁଥିବା ସାଇବର ଅପରାଧ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AIର ଅପବ୍ୟବହାର ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତାକୁ କିଭଳି ନିୟନ୍ତ୍ରଣରେ ରଖାଯିବ ସେ ନେଇ କନଫରେନ୍ସରେ ଗୁରୁତ୍ୱ ଦିଆଯିବ। ଜେଲ୍ ସଂସ୍କାର ସହ ବିଭିନ୍ନ ରାଜ୍ୟର ପୋଲିସ ବ୍ୟବସ୍ଥାକୁ ନେଇ ମଧ୍ୟ ସମ୍ମିଳନୀରେ ଆଲୋଚନା ହେବ। ନଭେମ୍ବର 29ରୁ ଡିସେମ୍ବର 1 ଯାଏ ଲୋକସେବା ଭବନ କନଭେନ୍ସନ ହଲ୍ରେ ଚାଲିବ ଏହି କନଫରେନ୍ସ। ସମସ୍ତ ରାଜ୍ୟର ଡିଜିପି, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପୋଲିସ ମୁଖ୍ୟ, ବିଭିନ୍ନ ପାରାମିଲିଟାରୀ ଫୋର୍ସ ଯଥା CRPF, BSF, ଇଣ୍ଟେଲିଜେନ୍ସ ବ୍ୟୁରୋ, NSG ମୁଖ୍ୟମାନେ ଏହି କନଫରେନ୍ସରେ ଯୋଗ ଦେବେ। କେନ୍ଦ୍ର ଗୃହ ସଚିବଙ୍କ ସମେତ ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୂର୍ବରୁ ସମସ୍ତ ଡିଜିପି କନଫରେନ୍ସ ଦିଲ୍ଲୀରେ ଅନୁଷ୍ଠିତ ହେଉଥିଲା। 2014 ପରଠାରୁ ଏହା ବିଭିନ୍ନ ରାଜ୍ୟର ମୁଖ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।